ଯାଆନ୍ତୁ କେଜରି ଅଫିସ ଅଛନ୍ତି, ସେଠି କଣ ହଉଛି, ଏଚ୍ଓ ମାନେ ଅଛନ୍ତି, ତମେ ଯାଅ ସେଠି ଦେଖ ଆଗେ। ସେ ଆଇଲେ ଅଠର ମାଠି ଚାଲିଲେ, ମୁଁ 403 ନମ୍ବର ଆଇଲେ ମୋ ଭୋଟ ସିରିଏଲ ନମ୍ବର ଦେଖ ମୁଁ ଦେଇନି। ମୋ ନାଁ ହେଉଛି ଅଶୋକ ସୁଧରାୟ। ମୁଁ ଖଣ୍ଡ ମାନେ ଭୋଟିଅର, ମୁଁ ଆସି 4 ୱାର୍ଡରେ ଛିଡ଼ା ହେଇଛି ଲାଇନ୍ରେ ଭୋଟ ଦେବା ପାଇଁ, କିନ୍ତୁ ମୋର 403 ହେଉଛି ଭୋଟ ନମ୍ବର। କୌଣସି ବିଶୃଙ୍ଖଳା ହେଉଛି ମାନେ PHD ଅଫିସର ଭୋଟ ବନ୍ଦ କରିଛନ୍ତି, ସାଡ଼ୁ ଆସିଲେ ସାର୍ ଆମେ ଲାଇନ୍ ପରେ ଅଛ ଧରିକି ମାନେ ନଠା ଚାର୍ଜ କଲେ ଆମେ ସାର୍ ଆମେ ପୋଲିସବାଲା ବାଡ଼ିଲେ, ମୁଁ ସାର୍ ଆମେ ସାର୍ ଦେଖ ମୋ ନମ୍ବର ଦେଖ ଆମେ ବି ଲାଇନ୍ ପରେ ଅଛୁ ଭୋଟ ଦେବୁ, ଆମେ କାହିଁ ନଠା ମାଡ଼ ତୁମେ କରୁଛ ସାର୍, କ'ଣ ଆମେ ଅସୁବିଧା କଲୁ କି କି ହାଙ୍ଗାମା କ'ଣ ଚାଲିଛି କି କି ଆମେ ପ୍ରାର୍ଥୀ ନା କ'ଣ? ସାର୍ ଆଗେ ଯାଆନ୍ତୁ PHD ଅଫିସରକୁ, ମୁଁ ପଚାରନ୍ତୁ କାହିଁକି ବେଶୃଙ୍ଖଳା ଆଇଛି, ଯାଆନ୍ତୁ ପୋଲିଂ ଅଫିସରଙ୍କୁ ଯାଆନ୍ତୁ, ତୁମେ ସାର୍ ଆମକୁ କାହିଁକି ନଠା ମାଡ଼ କରୁଛି? ସାର୍ ତାଙ୍କର ଗଡ଼େଇ ପଡ଼େଇ ବାଡ଼େଇ ଚାଲିଛନ୍ତି, ସାର୍ ଦେଖ ଏଇ ଟୋଟାଲ ବଡ଼ ବାହାରିଛି ଏପଟରେ ଦେଖ ଜାଣିଲ ସାର୍ ଟୋଟାଲ ବାଡ଼େଇ ଚାଲିଛନ୍ତି ଆଉ ସାର୍ କାହିଁ ନାଇଁ ଟୁ ଆଉଟ୍ ମାନେ ସାର୍ ଆମେ ଲାଇନ୍ ପରେ ଅଛ ଦେଖ ମୋ 413 ହେଉଛି ମୋ ନମ୍ବର, କାହିଁକି PHD ଅଫିସର ମାନେ ଭୋଟ ପୁଲିଂ ହେଉନି ବନ୍ଦ କରାହେଇଛି? ତମେ ସାର୍ ସେଠି ଯାଇକି ସେଠୁ ବୁଝନ୍ତୁ ମୁଁ ଦାବି କ'ଣ, ମୋର ତ ଟୋଟାଲ ମୋ ପୁଅ ଆସିବି ଏଠିରୁ ଉଠେଇ ନେଲା, ମୁଁ ତ ଘରେ ଯେ ସିଧା ଠିଆ ହେଇପାରୁନି, ମୋ ଅଣ୍ଟାକୁ ଟୋଟାଲ ବାଡ଼େଇ ଦେଇଥିଲେ, ସାର୍ ଦେଖ ମୁଁ ଅସୁବିଧା ଲୋକ, ମୁଁ ତ ଦିନ ଖଟିକିଆ ଲୋକ, ମୁଁ ସାର୍ କେମିତି କ'ଣ ନା କରିକି ଯାଇପାରିଲି ନା କ'ଣ ହେଲି ପୋଲିସ ଠା ବୁଲିଲେ ମୁଁ।